ମାନେ ଏମିତି କୋଇନ୍ସିଡେଣ୍ଟ ଗୋଟେ ହେଇଛି ଯେତେବେଳେ ମୁଁ ଦିପହରେ ଠିକ୍ ଅଛି ମାନେ ହଠାତ୍ ଏମିତି ଘର ଲୋକ କଥା ଚାଲ ମନେ ପଡ଼େ ଆମର ମାନେ ମୁଁ ବୋଧେ ତିନିଟାରେ ଶୋଇଛି 4ଟା ହଁ 4:05 ହେଇଛି ଠିକ୍ ଅଛି ନିଦ ହଠାତ୍ ଭାଙ୍ଗିଗଲା ଆଉ କାନ୍ଦ ବି ଲାଗିଲା ଆଉ ସେତେବେଳେ ମୁଁ ମାନେ ମୁଁ ବୋଉ କଥା ମୋର ମନେ ପଡ଼ିଲା ଠିକ୍ ଅଛି ମାନେ ଏମିତି କୋଇନ୍ସିଡେଣ୍ଟ ଆଉ 4:05ରେ ମୋ ବୋଉ ମୋତେ ଫୋନ୍ କରିଛି ମାନେ ଏତେ ମୁଁ ପୁରା ଆଶ୍ଚର୍ଯ୍ୟ ହେଲି ମୁଁ ଆଜି ଗୋଟେ ଦିନ ବୋଉକୁ ଫୋନ୍ କରିନି ଠିକ୍ ଅଛି କିନ୍ତୁ ମୁଁ ଏଇଟା ବୁଝିପାରିନି ଯେ ଯଦି ଜଣେ ତୁମକୁ ଏତେ ମନେ ପକାଉଥିବ ତାହେଲେ ସେପଟୁ ତୁମକୁ କଲ୍ ଆସିଯିବ କି ଯାହା ବି କି ମେସେଜ୍ ହଉ କି କଲ୍ ଆସିଯିବ ମାନେ ମୁଁ ପୁରା ସକ୍ରେ ପଡ଼ିଲି କହିଲି ହଠାତ୍ କାନ୍ଦିଲି ଆଉ 2-4 ମିନିଟ୍ ପରେ କଲ୍ ଆସିଯିବ ଏଇଟା ଗୋଟେ ସ୍ୱାଭାବିକ ଏଇଟା ଗୋଟେ ନର୍ମାଲ୍ କଥା ନୁହେଁ ଆକ୍ଚୁଆଲି ଆଉ ଜଣେ ମଣିଷ ବି ସେତିକି ତୁମକୁ ଯଦି ମନେ ପକାଉଥିବ ତାହେଲେ ମୋମେଣ୍ଟଟା ନା ମ୍ୟାଚ୍ କରିଯାଏ ସମସ୍ତେ ଦିନେ ନା ଦିନେ ତ ମ୍ୟାରେଜ୍ କରିକି ଯିବେ କିନ୍ତୁ ଦୁଃଖର ବିଷୟ ଯେ ଯେତେ ବି ଲୋକ ଥାଆନ୍ତି ନା କାହିଁକି ନିଜ ଘର ଲୋକ କଥାରେ ସବୁବେଳେ ନମସ୍କାର।